ଦର୍ଶକ ବନ୍ଧୁ, ଆମେ ଏ ସଂସାରରେ ଭାରତୀୟ ଦର୍ଶନରେ ଉତ୍କଳ ଭୂମିରେ ପ୍ରତ୍ୟେକ ଘରେ ଘରେ ଆମେ ବହୁତ କିଛି ରୋଜଗାର ମଧ୍ୟ କରିଛେ, ବହୁତ କିଛି ହରେଇଛେ ମଧ୍ୟ। କେହି କେହି ବହୁ ଅୟସ ଆଡ଼ମ୍ବରରେ ଅଛନ୍ତି, କେହି କେହି ଏ ଦ୍ୱାର ସେ ଦ୍ୱାର ମଧ୍ୟ ହେଉଛନ୍ତି। ତେବେ ପ୍ରକୃତରେ ଏଇ ଯେଉଁ ଧନ ସବୁ ଯେଉଁମାନେ ରୋଜଗାର କରୁଛନ୍ତି ବା ଯାହା ପାଖେ ଧନ ନାହିଁ, ଏସବୁ କ'ଣ ବାସ୍ତବ ଧନ? ସୁନ୍ଦର କଥା। ଜଣେ ସନ୍ଥ ବା ଜଣେ ସାଧୁ, ସାଧୁ ଆଉ ସନ୍ଥ ଏମାନଙ୍କର ସଂଜ୍ଞା ଅଲଗା, କିନ୍ତୁ ତଥାପି ଯାହା ବି ହେଉନା କାହିଁକି, ଜଣେ ସାଧୁ ସେ ପାଣି ଜାହାଜରେ ଏକ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ପାଣି ଜାହାଜରେ ଯାଉଛନ୍ତି, ସେ ଜାହାଜରେ ଆଉ ଅନ୍ୟ ଯାତ୍ରୀମାନେ ଅଛନ୍ତି ମଧ୍ୟ। ତାଙ୍କ ସହିତ ଜଣେ ଲୋକର ଏମିତି ମାନେ ସେ ତାଙ୍କ ପାଖକୁ ଯିବା ଆସିବା ବସ ଉଠ ତାଙ୍କ ସହିତ ମିଶିଲା। ସାଧୁ ସେ ତ ସମସ୍ତଙ୍କ ସହିତ ସମାନ ଭାବ, ସେ ତ କାଠକୁ ଚନ୍ଦନ କରିବ, ଆମର ଯେଉଁ କଥା ଅଛି ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ତ ସମସ୍ତଙ୍କୁ ସେ ଚନ୍ଦନ କରୁଥିଲେ, ଆଉ ୟା ପାଖରେ କ'ଣ? ତେଣୁ ସେ କିନ୍ତୁ ଏ ଲୋକଟାର ଟିକେ ମନୋବୃତ୍ତି ଅଲଗା ଥାଏ। ଆଜିକାଲି ଯୁଗରେ ସମସ୍ତେ ସମାନ ନୁହନ୍ତି। ସେ ଧୀରେ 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 ସାଧୁଙ୍କ ସହିତ ମିଶିକି ଜାଣିପାରିଲା ଯେ ସାଧୁଙ୍କ ପାଖରେ ଗୋଟେ ମୂଲ୍ୟବାନ ହୀରା ଅଛି। ମନେ ମନେ ଭାବିଲା, ଏଇଠି ବୁଢ଼ାଙ୍କୁ କେମିତି ପଟେଇ ପାଟେଇକି ହୀରାଟିକୁ ନିଜେ ଅକ୍ତିଆର କରିବା, ତା ମନରେ ଭାବି ଚାଲିଥାଏ। ସାଧୁ କାହିଁ କଥା ଭାବିବି? ସାଧୁ ନୀରବ। ଦିନେ ଭାବିଲା ଯେ ମୁଁ ହୀରାଟିକୁ କେମିତି ଚୋରି କରିନେବି, ଆଉ ତାଙ୍କ ସାଧୁ ବି ତାଙ୍କ ନିଜ ମୁହଁରେ ବି କହିଦେଲେ ହଁ ମୋ ପାଖେ ହୀରାଟି ଅଛି, ପଚାରିଲେ କ'ଣ ଅଛି ଆପଣ କହିଦେଲେ। ତା ପରଦିନ ରାତିରେ କ'ଣ କଲା, ସାଧୁ ଶୋଇଯାଇଛନ୍ତି, ସେ ଲୋକଟା ଶୋଇଛି, ବେଗ ପତ୍ର ସବୁ ଅଣ୍ଡାଳିଲା ସାଧୁଙ୍କର, ପାଇଲାନି। ତା ପରଦିନ ପୁଣି ପଚାରିଲା, କହିଲା ଆଜ୍ଞା ଆଉ ଆପଣଙ୍କ ପାଖରେ ଆଜିକାଲି ଯୁଗ ଭଲ ନାହିଁ, ଆଉ ଆପଣଙ୍କ ପାଖରେ ହୀରା ଠିକ୍ଠାକ୍ ଅଛି ତ? ନା ହଁ ବାପା ମୋ ପାଖେ ଠିକ୍ ଅଛି। ଆଶ୍ଚର୍ଯ୍ୟ ହେଲା, ମୁଁ କ'ଣ ଠିକ୍ ଅଛି କହୁଛନ୍ତି? ପୁଣି ତା ପରଦିନ ଆଉ ଥରେ ଚେଷ୍ଟା କଲା, ପୁଣି ବିଫଳ ହେଲା। ଶେଷକୁ ପୁଣି ସାଧୁଙ୍କୁ ପଚାରିଲା, କହିଲା କ'ଣ ଆଜ୍ଞା ଆଉ ଆପଣଙ୍କର ସେ ଜିନିଷ ଠିକ୍ ଅଛି ତ? ନା ହଁ କ'ଣ ଅସୁବିଧା କ'ଣ ହେଲା ଅଛି ତ? ଆଉ ସମ୍ଭାଳି ପାରିଲାନି, କହିଲା ମୁଁ ପୁରା ଆଜ୍ଞା ତିନି ଥର ପରୀକ୍ଷା କଲିଣି, ଆପଣ କ'ଣ ଆପଣଙ୍କ ଝୁଲାମୁଣିରୁ ବାହାର କରୁଛନ୍ତି? ମୁଁ ସେ ଝୁଲାମୁଣିକୁ ମାନେ ତିନି ଦିନ ହେଲାଣି ଦେଖିବାକୁ ଖୋଜୁଛି ଅଛି କି ନାହିଁ ବୋଲି। ନା ମୁଁ କ'ଣ ଝୁଲାମୁଣି ରଖିଥିଲି ଯେ ସେ ଥାଆନ୍ତା? ନା କେଉଁଠି ରଖିଥିଲେ? ନା ତମେ ଝୁଲାମୁଣି ମୋ ଝୁଲାମୁଣି ଦେଖୁଥିଲ, ମୁଁ ଏଇଟା ତମ ଝୁଲାମୁଣି ତମ ପକେଟରେ ରଖିଦେଇଥିଲି। ତମେ କ'ଣ ତମ ପକେଟ ଦେଖିଛ? ତମେ ସଦାବେଳେ ଅନ୍ୟକୁ ଦେଖିବାକୁ ଚେଷ୍ଟା କରୁଛ, କେବେ ନିଜକୁ ଦେଖିବାକୁ ଚେଷ୍ଟା କରିନ, ତେଣୁ ମୁଁ ତମରି ପକେଟ ରଖିଦେଇଥିଲି। ତମେ ଉଠିବା ପୂର୍ବରୁ ମୁଁ ତାକୁ ଆଣି ମୋ ଝୁଲାମୁଣି ରଖିଦିଏ। ଚୋର ବିଚାର କଲା, ମନରେ ଭାରି ଈର୍ଷା ଆସିଲା, ଗଲା ଏଇ ବୁଢ଼ା ତ ମାନେ ମହାଗୁରୁ ଅଛି, ହଉ ଦଉଛି ତ ଆଉ, କିଛି କହିଲାନି। ତା ପରଦିନ ସକାଳୁ ହଠାତ୍ ରଡ଼ି ପକେଇଲା, ହେ ମୁଁ ମରିଗଲି, ବରବାଦ ହେଇଗଲି, ଲୁଟିଗଲି, ମୋର ସବୁ ଚାଲିଗଲା, ମୋର ଆଉ କିଛି ରହିଲାନି, ମୋ ସମ୍ପତ୍ତି ମୋ ପିଲା ଛୁଆ ଭାସିଗଲେ, ମୁଁ ମାନେ ତାର ଯାହା ମନ ଇଚ୍ଛା ରଡ଼ି ପକେଇଲା, ଲୋକ ସବୁ ଗଦେଇ ହେଇଗଲେ। ଏ କ'ଣ ଘଟଣା କ'ଣ? ସିପାହୀମାନେ ଆସିଲେ, ନା ମୋର ଗୋଟେ ମୂଲ୍ୟବାନ ହୀରା ଥିଲା, ସେ ହୀରାଟିକୁ କିଏ ନେଇଗଲା? ନା କିଏ ନବ ଆଉ ଜାହାଜ ଭିତରେ? ଯିଏ ନବ ଆରି ଭିତରେ ଥିବ, ଠିକ୍ ଅଛି ସମସ୍ତେ ଗୋଟେ ପଟେ ରୁହ। ସିପାହୀମାନେ ଆସିକି ସବୁ ଖୋଜ ମାନେ ଖାନତଲାସ କଲେ ବା ଚେକ୍ କଲେ, ଖୋଜିଲେ, ଖୋଜିଲା ବେଳକୁ ସମସ୍ତେ ଲାଇନ୍ ଠିଆ ହେଲେ, ପାଳି ପଡ଼ିଲା ସାଧୁଙ୍କର। ହୀରାଟି ସାଧୁଙ୍କର କିନ୍ତୁ କହିଲା କେମିତି ଦେଖନ୍ତୁ, ସାଧୁଙ୍କୁ ଯେତେବେଳେ ଲୋକମାନେ, ସାଧୁ ବି ଜଣେ ମାନେ ନାମଜାଦା ସାଧୁ, ଆଉ ସେ ହୀରାଟି ତାଙ୍କୁ କେହି ଜଣେ ରାଜା ତାଙ୍କୁ ଦାନ ଦେଇଛନ୍ତି, ଇଏ ନଉଥିଲେ ଆଉ ଜଣେ ରାଜାଙ୍କୁ ଦାନ ଦେବାକୁ। କହିଲେ ଆଜ୍ଞା ଆପଣଙ୍କୁ କ'ଣ ଆମେ ଗୋଟେ ଖାନତଲାସ କରିବୁ, ଆପଣଙ୍କୁ ଖୋଜିବୁ? ନା ନାଇଁ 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 ଦେଖନ୍ତୁ, ମୋତେ ଆପଣ ଚେକ୍ କରିପାରିବେ, କାହିଁକି ନା ସେ ଲୋକ ମନରେ ସନ୍ଦେହ ରହିବ, ତେଣୁ ଆପଣ ମୋତେ ବି ଚେକ୍ କରନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ ସାଧୁଙ୍କୁ ଚେକ୍ କରାଗଲା, ସାଧୁଙ୍କ ପାଖରେ ନାହିଁ, ସରିଗଲା ଜେଝାର ଯିଏ, ତେଣୁ ଭାବିଲେ ତମେ ମିଛ କହୁଥିଲ, କାହାରି ପାଖେ ନାହିଁ, ତାହେଲେ ଗଲା କୁଆଡ଼େ ତୁ ତା ପାଖେ ନାହିଁ, ସେ ଯାହା ହଉ କୌଣସି ପ୍ରକାରେ ସେ ମାମଲା ସେଇଠି। ଯେତେବେଳେ ଜାହାଜ କୂଳରେ ଲାଗିଗଲା, ସେତେବେଳେ ଓହ୍ଲେଇଲେ, ଇଏ ସାଧୁଙ୍କୁ ପଚାରିଲେ ଆଜ୍ଞା ସେ ହୀରାଟି ସତରେ ଗଲା କୁଆଡ଼େ? ଚୋର ପଚାରୁ, କହିଲେ ସେ ହୀରା କ'ଣ ମୋ ପାଖେ ଥିଲା? ନା ନା ପାଣିରେ ଫୋପାଡ଼ି ଦେଇଥିଲି। ନା ଆପଣ ପାଣିରେ କାହିଁ ଫୋପାଡ଼ିଲେ, ଏତେ ବଡ଼ ମୂଲ୍ୟବାନଟା? ନା ମୂଲ୍ୟବାନ ସହିତ ମୋର କ'ଣ ସମ୍ପର୍କ? ହୀରାଟି ଯଦି ମୋ ପାଖେ ଥାଆନ୍ତା, ତୁମେ ଯେଉଁଭଳି ଅଭିନୟ କରିଥିଲ, ମୁଁ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଯେଉଁ ବିଶ୍ୱାସ ଜନ୍ମେଇଥିଲି ସେଇଟା ମୋର ଦୂର ହୋଇଯାଇଥାନ୍ତା। ମୁଁ ଯଦି କହିଥାନ୍ତି ହୀରା ମୋର, ତାହେଲେ କେହି ବିଶ୍ୱାସ କରିନଥାନ୍ତେ। କାରଣ କ'ଣ?
ନା ମୁଁ ତ ଜଣେ ବ୍ୟବସାୟୀ ନୁହଁ, ମୁଁ ଜଣେ ସାଧୁସନ୍ତ ଲୋକ, ସାଧୁସନ୍ତ ଗୋଟେ ଏଡ଼େ ବଡ଼ ହୀରା କେଉଁଠୁ ଆଣିଲା, କାହିଁ ରଖିଛି ପ୍ରମାଣପତ୍ର, ଇଏ ଦିଅ, ତାହେଲେ ମୁଁ ଲୋକଙ୍କ ଆଗରେ ଏ ଧନ କିଛି ନୁହଁ, ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ, ପରମାତ୍ମାଙ୍କ ପାଖରେ ଯେଉଁ ବିଶ୍ୱାସ, ଏ ଯେଉଁ ବିଶ୍ୱାସ ଧନକୁ ମୁଁ ସଞ୍ଚୟ କରିଛି ତାହା ହିଁ ମୋର ବାସ୍ତବ ଧନ, ଏ ଧନ ମୋ ଆଗରେ କିଛି ନୁହଁ, ତେଣୁ ଏ ଧନକୁ ମୁଁ ପାଣିରେ ଫୋପାଡ଼ିବି। ଏ ହେଉଛି ତ୍ୟାଗର ପ୍ରତୀକ। କୁହାଯାଏ ଚୋରକୁ ସାଙ୍ଗେ ସାଙ୍ଗେ ସେଇଠି ଧରିଛନ୍ତି ଏବଂ ସିପାହୀମାନେ ନେଇକି ଗଲାବେଳକୁ ସାଧୁ କହିଲେ ନାହିଁ ତାଙ୍କୁ ଛାଡ଼ିଦିଅ। ସେ ଚୋର ସାଧୁଙ୍କ ପାଖରେ ଆଶ୍ରୟ ନେଇ ତାଙ୍କ ଶିଶୁତ୍ୱ ଗ୍ରହଣ କଲେ। ଗୋଟେ ହୀରା ସିନା ଫୋପାଡ଼ିଲେ, କିନ୍ତୁ ଗୋଟେ ଚୋରକୁ ସେ ସୁଧାରି ଦେଲେ, ଶିଷ୍ୟତ୍ୱ ଗ୍ରହଣ କରି ସେଇଦିନ ସେ ଚୋରି ଛାଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଚାର କରନ୍ତୁ, ଆମର ବାସ୍ତବ ଧନ କିଏ? ଏସବୁ ଅଳିକ, ଏଗୁଡ଼ିକ କିଛି ନୁହେଁ। ଇଏ ଆଜି ନା ତ କାଲି ଥିଲା, ନା ତ ଆଜି ଅଛି, ନା ତ କାଲି ରହିବ। ଯିଏ ଆଜି ଅଛି ସେ କାଲି ନଥିଲା, କି କାଲିକି ମଧ୍ୟ ସେ ରହିବ, ତାର କିଛି କୌଣସି ମାନେ ଠିକଣା ମଧ୍ୟ ନାହିଁ। ତେବେ କେବଳ ପରମାତ୍ମା ରୂପକ ଧନ ଏବଂ ବିଶ୍ୱାସ ରୂପକ ଯେଉଁ ଧନ, ତାହା ହେଉଛି ସମସ୍ତଙ୍କ ମନରେ ବିଶ୍ୱାସ ଆମେ ଜନ୍ମେଇବା, ତାହା ହିଁ ହେଉଛି ବାସ୍ତବ ଧନ।